ତା ମୁହଁଟିକି ପଡିଛି ମୁଁ କାହିଁକି ଦେଖିପାରୁ ନାହିଁ, ଗୋଟେ ଲାଇଟ୍ ବୁଲେଇ ଦେବି କି, ମୁଁ ଟିକେ ଦେଖିବା ଦରକାର କିଏ କଣ କହୁଛନ୍ତି। ରାଗି ଗୁଣ କିଏ ଗୋଟେ ଗରମ ଖାଇ ବୁଲେଇ ଦେବ, ଗୋଟେ ଅସୁବିଧା ତମେ ଯାହା ବି ହଉ। ଏବଂ 2010 ମସିହା ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ପିଲା, ମାରଣ 2010 ମସିହା ପରେ ପିଲା ଯୋଉ ଜନ୍ମ ହଉଛନ୍ତି, ଯୋଉଗୁଡା ଏବେ ପ୍ରଥମ ଦ୍ୱିତୀୟ ତୃତୀୟ କେଜି ୱାନ୍ କେଜି ଟୁ ଏଲ୍ କେଜି, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ରାଣ ପକେଇ କହିବେ ଏଗୁଡା ପିଲା। ମତେ ଲାଗେ ଆମ ବାପା ବଡ଼ବାପା ମଉସା ମାଉସୀ ଜେଜେ ଜେଜେମା ଶାଶୁ ଶ୍ୱଶୁର ଇଏ ସାରା ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଥିବେ, ମିଶି କଲେ ଡାଇରେକ୍ଟ କଲେ ବ୍ୟକ୍ତି ଆଉ କିଛି ଜାଣିନଥିବେ, ଠିକ ନା ଭୁଲ? ନହେଲେ ଏବେ ଟିକେ ଯୋଉ ବଡ ବଡ ମୋବାଇଲ ଧରୁଛନ୍ତି, ଏଇ ଯୋଉ ଇଏ କଣ, ଏଇ ଯୋଉ ଫେସବୁକ୍ ହ୍ୱାଟ୍ସଆପ୍ ହେଇଥାଉ କଣ? କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି ପ୍ରଥମ ଦ୍ୱିତୀୟ ତୃତୀୟ ଏଲକେଜି, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ ସାର୍, ତା ଅନ୍ତ ଘାଣ୍ଟିବେ ଇଏ ପିଲା ଗୋଟେ ମିନିଟରେ। ବାପ ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ୱାଲପେପର ଚେଞ୍ଜ ହେଇଗଲା, ସେ ହଉଛି ନା ନାଇଁ ଟିଭିରେ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଥିଲେ ଗୋଟେ ଛୁଆ ଦେଖିବା କଥା ନୁହଁ, ସେ ବଡ ଲୋକଙ୍କ ଜିନିଷ, ମୁଁ ସେ ଜିନିଷ ନା କହୁନି ଆପଣ ମାନେ ବୁଝିପାରିବେ। ଯଦି ଯଦି ସେଇ ଜିନିଷଟା ଆଡଭର୍ଟାଇଜ ଦଉଛି, ବାପ ମା ଠାକୁର ଗୁଣ୍ଡାକୁ ଦେବେ ବାଳୁଙ୍ଗା ନ ଦେଖ ନ ଦେଖ, ସେଇ ସମୟରେ ପିଲା କହିବ ବୋଉ ବୋଉ ଏଇଟା କଣ, ବାପ ମା ମାଷ୍ଟର ପାଠ ଦେଇକି ପାଠ କରିବୁ, ମୋ ଧନ ପରା କଲୁ ପାଣି ଗିଲାସ ଆଣିବୁ, ଆମେ ଭାବୁଛୁ ପିଲା କିଛି ବିଦ୍ୟାଳୟରେ ଇଏ ଶଳା ସବୁ ଜାଣିଛନ୍ତି, ସେ ସେଇ ଏଇଥିପାଇଁ ପଚାରୁଛନ୍ତି ଯେ ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତୁରିକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ମୁଁ ପରା କହିଲି ଏବେକାର ପିଲାଙ୍କ କଥା କହିଲେ 22 ଦିନ ଖଣ୍ଡେ କହିବି, ମୋର ଏକଚୁଆଲି ଗୋଟେ ବଡ ଡାଉଟ୍ ହଉଛି, ଗୋଟେ ସତ କଥାଟାକୁ କହୁଛି ହୃଦୟରୁ, ବାପୁ କେବେ ମିଛ କହେ ନାହିଁ, ମୋ ଟାଇଟଲ ହଉଛି ସତପଥୀ, ଜାଣିଛନ୍ତି ତ ସତପଥରେ ଚାଲେ ବୋଲି ସତପଥୀ। ଆଜି ଗୋଟେ ପ୍ରୋଗ୍ରାମ କରିବା ଲାଗି ମୁଁ ଏଠି ଆସିଛି, ମୋର ଇଚ୍ଛା ଯେ ମୁଁ ଏଇଠି ଠିଆ ହେଇଛି, ଆପଣମାନେ ମୋତେ ସାମ୍ନାସାମ୍ନି ଦେଖିବେ, ମଜା କରିବା, ହସ ହବ, ଖୁସି ହବ, ଯାହା ବି ହବ ଏଇଠି ହବ। ଆପଣମାନେ ଅଧିକାଂଶ ଲୋକ ମୋବାଇଲ ଧରିକି ଏମିତି ଅଛନ୍ତି, ତା ମାନେ ହଉଛି ଯେ ଆପଣମାନେ ମୋତେ ଦେଖୁନାହାନ୍ତି, ଆପଣମାନେ ମୋବାଇଲରେ ମୋତେ ରେକର୍ଡ କରୁଛନ୍ତି, ସେ ମୋବାଇଲରେ ରେକର୍ଡଟା ଲାଇଭ ଭିଡ଼ିଓ ହଉଥିବ, ନହେଲେ ୟୁଟ୍ୟୁବରେ ଆପଣ କାଲି ଛାଡ଼ିଦେବେ। ତାପରେ କଣ ହବ, ଆସନ୍ତାକାଲି ମୁଁ ଏଇ କଥାଟି ଯୋଉଠି କହିବି ସେମାନେ କହିବେ ଆମେ କାଲି ଦେଖିଦେଇଛୁ, ଠିକ ନା ଭୁଲ? ମୁଁ ଚାହୁଁଛି ଯେ ମୁଁ ଆପଣଙ୍କ ସାମ୍ନାରେ ଅଛି, ମୋତେ ଆପଣ ସାମ୍ନା କରନ୍ତୁ, ମଜା ଅଛି ମୋତେ କୁହନ୍ତୁ, ଭୁଲ ଅଛି ଏଇଠି କୁହନ୍ତୁ, ସବୁ କଥାକୁ ସାମ୍ନା କରିବା ପାଇଁ ପପୁରାଜୀ।